ଅପୂର୍ବ ଏବଂ ଅପୂର୍ବ ଲୀଳାର ଠାକୁର ହେଉଛନ୍ତି ଜଗତନାଥ ଜଗନ୍ନାଥ, ଯାହାକୁ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ସୁଭଦ୍ରା ଶକ୍ତି ରୂପେଣ ବଳ ଭଦ୍ରେ ସ୍ତୁଭୈରବ ସୁଦର୍ଶନେ ମହାବିଷ୍ଣୁ ଚତୁର୍ଦ୍ଧା ମୂର୍ତ୍ତଇ ନମ। ବୋଲ ଜଗନ୍ନାଥ ଭଗବାନ କି। ଏମିତି ଏକ ଅନୁଭୂତି ଏବଂ ସାବରଙ୍ଗ ଏ ଯେଉଁ ଗ୍ରାମବାସୀ ଆୟୋଜନ କରିଛନ୍ତି ବଡ଼ଗୋପାଳ ସାହିର, ମୁଁ ନିଜେ ଅନୁଭୂତି ଏବଂ ଅନୁଭୂତିରେ ଆଣିଛି। ଏପରି ଏକ ଠାକୁର ବିରଳ। କାରଣ କିପରି ଆସିଲେ, କିପରି ରହିଲେ ଏବଂ କିପରି ପ୍ରଭୁଙ୍କର ଲୀଳା ହେଉଛି, ଛୋଟିଆ କୁଡ଼ିଆଟାରେ ଅନୁଭବୀ ଜାଣେ ଅନୁଭବର କଥା। ତେଣୁ ଛୋଟିଆ ଗାଁରେ ହେଲେ ବି ବହୁତ ବଡ଼ ଆଶା ଏବଂ ଆଶାର ଆଜି ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଅଛି, ଯାହା ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଇଏ ହେଉଛନ୍ତି ତୃତୀୟ ଦିବସ ବା ମଧ୍ୟମ ଦିବସ, ଯାହା ଭଗବତୀ ଜାହ୍ନବୀ ଗଙ୍ଗା ଦେବୀଙ୍କର ଯଜ୍ଞ କର୍ମ ନିମନ୍ତେ ଏବଂ ଦେବତା ସ୍ନାନ ନିମନ୍ତେ ଯେଉଁ ଭକ୍ତମାନେ ଶ୍ରଦ୍ଧାରେ ପାଛୋଟି ଗଙ୍ଗା ନୀରକୁ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଛନ୍ତି, ଆଜି ହେଉଛନ୍ତି ସେଇ ମଧ୍ୟମ ଦିବସ। ଏବଂ ଆଜି ଭଗବାନ ଯଜ୍ଞନାରାୟଣଙ୍କର ଯଜ୍ଞ ମଣ୍ଡପକୁ ଆବାହନ ହେବେ ଏବଂ ମଧ୍ୟମ ଦିବସର କାର୍ଯ୍ୟ ଚାଲୁଛନ୍ତି। ଆସନ୍ତାକାଲି ଭଗବାନଙ୍କର ନ୍ୟାସ ସ୍ନାନ ବିଧି କରାଯିବେ, ଶୟନ କରାଯିବେ ଏବଂ ଆସନ୍ତା 7 ତାରିଖ ବୋଲନ୍ତେ ଶୁକ୍ରବାର ଦିନ ଏହା ଯଜ୍ଞର ପୂର୍ଣ୍ଣାହୁତି କରାଯିବେ। ପ୍ରଭୁଙ୍କର ଏ ଭକ୍ତ ସାଉଁଟି ଆଣିଥିବା ଭକ୍ତ ଭକ୍ତିର ପାଥେୟ କରି କେତେ କେଉଁଠୁ ପୁଞ୍ଜି ନିବେଶ କରି ଯେଉଁ ସୁନ୍ଦର ଆବାସ, ସୁନ୍ଦର ଘର, ସୁନ୍ଦର ସିଂହାସନଟି ପ୍ରଭୁଙ୍କ ପାଇଁ କରିଛନ୍ତି, ପ୍ରଭୁ ସେଇ ସିଂହାସନରେ ଆସନ୍ତା ଶୁକ୍ରବାର 4 ଘଟିକା ସମୟରେ ନୂତନ ସିଂହାସନ ଆରୋହଣ କରି ଦିବ୍ୟ ଦର୍ଶନ ଦେଇ ଏହି ବିଶ୍ୱରୁ ଦୁଃଖ ଦୂର କରିବା ଭାବେ। ବୋଲ ଆନନ୍ଦ। ଆଜି ଏକ ପବିତ୍ର ଦିବସ। ଏହି ଅବସରରେ ଆମ ବଡ଼ଗୋପାଳ ସ୍ଥିତ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ନିମନ୍ତେ ଏକ ନୂତନ ମନ୍ଦିର ପ୍ରତି ଆଜି ନିର୍ମିତ ହୋଇଛି। ତାର ଆଜି ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ତୃତୀୟ ଦିବସ। ଆଉ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟତେ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ। ଏସବୁ ସେଇ ଠାକୁରଙ୍କର ଲୀଳା। ତାଙ୍କ ମାୟା ବୁଝିବା ବହୁତ କଷ୍ଟ। ସେ ଆମକୁ ଯେମିତି, ସେ ଆମ ମନ ଭିତରେ ଯେତେବେଳେ ତାଙ୍କ ପ୍ରତି ଯେଉଁ ଭାବନା ଜାଗ୍ରତ ହେଇଥିଲା, ସେ ଆମକୁ ଏଇ ବାଟ ଦେଇକି ନେଇଗଲେ। ଆଜି ଛୋଟରୁ, ବହୁତ ଛୋଟରୁ ଆଜି ଏତେ ବଡ଼ ପର୍ଯ୍ୟନ୍ତ ଆଜି ସେ ନେଇଗଲେ। ତାଙ୍କରି ଲୀଳା ସବୁ। ସେଇ ହେଉଛି ଲୀଳାମୟ ଠାକୁର।